ରାତିରେ ଯଦି କାହାର ଦେହ ଖରାପ ହେବା ହଠାତ୍ ମେଡ଼ିସିନ୍ ରିକ୍ୱାରମେଣ୍ଟ ହେବା ଆପଣ ବରଗଡ଼ରେ ଔଷଧ ଦୋକାନଟେ ନାନ ଯାଇକିରି ଆଣିପାରିବେ। ସ୍ୱତଃପ୍ରବୃତ ଭାବରେ ତାଙ୍କର ଆକଣ୍ଠ ସମର୍ଥନ ଜଣାଉଛ, ଆଉ ଏଥର ସେଟା ସୁନିଶ୍ଚିତ ଭାବରେ ଭୋଟରେ କନଭର୍ଟ ହେବା, ଆଉ ବରଗଡ଼ରେ କଂଗ୍ରେସ ବିଜୟ ଲାଭ କରିବା। ସମସ୍ତଙ୍କୁ ମୋର ନମସ୍କାର ଜଣାମି, ବରଗଡ଼ବାସୀଙ୍କୁ, ବରଗଡ଼ର ମୋର ମା ବହେନ ଦାଦା କାକା ଭାଇ ମା ମାଉସୀଙ୍କୁ ସମସ୍ତଙ୍କର ଶୁଭେଚ୍ଛା ଓ ଆଶୀର୍ବାଦ। ଆଜି ମୁଇଁ ଏ ଆଉ ଥରେ ଟିକେଟ୍ ପାଇଛେ, ଆଉ ଦଳର ସବୁ ମୋର ଦଳର ସବୁ ନେତୃମଣ୍ଡଳୀକୁ ମୁଇଁ ଅଭିନନ୍ଦନ ମୋର କୃତଜ୍ଞତା ଜଣାମି ଯେ ସେମାନେ ମୋର ଉପରେ ଅଘା ଆସ୍ଥା ରଖିକରି ସେକେଣ୍ଡ ଟାଇମ୍ ଟିକେଟ୍ ଦେଇଛନ୍। ମା ସମଲେଇ, ମା ଦୁର୍ଗା, ମା କାଳୀଙ୍କର ଆଶୀର୍ବାଦ, ମା ଜଗନ୍ନାଥଙ୍କର ଆଶୀର୍ବାଦ ଆମ ନେଲା ପରେ ଆମେ ମସଜିଦ ବି ଯାଇଥିଲୁ, ତାପରେ ଆମର ଗୁରୁଦ୍ୱାରା ବି ଯାଇଥିଲୁ। ସବୁ ସମସ୍ତଙ୍କର ଆଶୀର୍ବାଦ ନେଲା ପରେ ଆଜି ଯେହେତୁ ଭାରତ ଗୋଟେ ଗଣତନ୍ତ୍ରର ବଡ଼ ପର୍ବକେ ଭାରତବର୍ଷ ଆମେ ଏଣ୍ଟ୍ରି କରିଛୁ ଇହାଦେ, ସେଥିର୍ଲାଗି ସର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଏଇ ଜାଗାରେ ଆମେ ଯେନ୍ ଆଜି ଯେନ୍ ଜାଗାରେ ବସିଛୁଁ ସମସ୍ତଙ୍କର ଆଶୀର୍ବାଦ ନେଇକିରି ମୁଇଁ ଆଗ୍କେ ବଢ଼ିଛେ। ଆଉ ବରଗଡ଼ବାସୀ, ବରଗଡ଼ର ଜନସାଧାରଣ ମୋର ସାଙ୍ଗେ ଅଛନ୍, ମୋତେ ଆଶୀର୍ବାଦ ଦେଇଛନ୍। ଆଜି ଯେନ୍ ପରିସ୍ଥିତି ହେଇଛେ ସେ ପରିସ୍ଥିତି ଉପଜିଛେ ବରଗଡ଼ରେ, ଯେନ୍ଟାକି ବହୁତ ବଡ଼ ଗୁରୁଦାୟିତ୍ୱ ଯେନ୍ମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହେଉଛନ୍ ସେମାନଙ୍କର ଉପରେ ଗୁରୁଦାୟିତ୍ୱ ନ୍ୟସ୍ତ ଥିଲା ସତ୍ତ୍ୱେ ଆଜି ସେମାନେ ସେ ଜିନିଷ ନାଇଁ କରିବେ ବୋଲିକିରି ଆଜି ଅବସ୍ଥା ବରଗଡ଼ର ହେଇଛି। ଯେନ୍ତା ବରଗଡ଼ର ଜନସାଧାରଣ କେନ୍ସି ରିପ୍ରେଜେଣ୍ଟେଟିଭଙ୍କର ବୁଦ୍ଧିମତା କିମ୍ବା ତାଙ୍କର ଦୂରଦୃଷ୍ଟିର କି ଅନୁଭବ ନାଇଁ କରି, କାରଣ ବରଗଡ଼ ସାଧାରଣ ଯାହା ବି ପାଇଛନ୍, ବରଗଡ଼ ଜନସାଧାରଣ ଯାହା ବି ପାଇଛନ୍, ଆନ୍ଦୋଳନ କରିକିରି ପାଇଛନ୍, ଆନ୍ଦୋଳନ କରିକିରି ଛଡ଼େଇଛନ୍। ସେମାନେ ସେ ଆନ୍ଦୋଳନର ସୂତ୍ରଧାର ବରଗଡ଼ ଜନସାଧାରଣ ହେଇଛନ୍, ଆର୍ ସେଥିରେ ବାକିମାନେ ଯଦି ୱାହ ୱାହା ନଉଛନ୍ ସେଟାକି, ବୋଲେ ତାର ଦୁର୍ଭାଗ୍ୟଜନକ କଥା କିଛି ନାଇଁ। ଯେନ୍ତା ଦୂରଦୃଷ୍ଟିର ଅଭାବ, କେନ୍ତା ଆଜି ଡେଟ୍ରେ ଆପଣ ବିଗତ ସମୟରେ ଯେନ୍ତା ହସ୍ପିଟାଲଟା ବରଗଡ଼ ଟାଉନରେ ଯେନ୍ ହସ୍ପିଟାଲଟା DHSଟା ଥିଲା ଉଠେଇକିରି ନେଇଗଲେ କେଦାପାଲିକି, କିନ୍ତୁ ବରଗଡ଼ ପ୍ରତି ସେମାନଙ୍କର ଚିନ୍ତାଧାରା କିଛି ନାହିଁ, ଯେନ୍ଥିଲେ ଏତିକି ବଡ଼ ଆନ୍ଦୋଳନଟେ ସୃଷ୍ଟି ହେଲା। ସେଥିରେ ବରଗଡ଼ ଜନସାଧାରଣ ମୋତେ ଆମକୁ ସୁନିଶ୍ଚିତ ଭାବରେ ତାଙ୍କର ଉତ୍ସାହରେ ଆମକୁ ସହଯୋଗ, ସମସ୍ତଙ୍କ ସହଯୋଗ ମିଳିଥିଲା। କିନ୍ତୁ ଯଦି ସେଇଟା ସେ ଜାଗାରେ ରିପ୍ରେଜେଣ୍ଟେଟିଭ ଯେନ୍ମାନେ ଆମକୁ ଚୟନ କରିକି ଯାଉଛନ୍, ସେମାନେ ଯଦି ଚିନ୍ତା କରିଥିତେ ଆଗରୁ ଯେ ବରଗଡ଼ର ଇ ହସ୍ପିଟାଲ ଉଠାବାର ପୂର୍ବରୁ ବରଗଡ଼କେ ପହେଲା ନୋଟିଫାଏ କରିକିରି ତାହାକେ ବରଗଡ଼ରେ ଲୋକଙ୍କ ଲାଗି ହସ୍ପିଟାଲ ତିଆରି କରିକିରି ତାର୍ପରେ ତାର ଏଷ୍ଟାବ୍ଲିଶମେଣ୍ଟ କରିକିରି ତାର୍ପରେ ଯଦି ବଡ଼ ହସ୍ପିଟାଲ ସେନ ସିଫ୍ଟ କରିଥିତେ, ମାନେ ବରଗଡ଼ର ଜନସାଧାରଣ ଅସୁବିଧା ନା ପାଇଥିତେ। ତ ସେଇଟା ଗୋଟେ ଦୂରଦୃଷ୍ଟିର ଅଭାବ। ଆଜିର ସମୟରେ ବରଗଡ଼ବାସୀ ରାତିର 2 ବଜେ ଦରକାର ପଡ଼ିଲେ ଗୋଟେ କ୍ୟାମ୍ପସ୍ ହସ୍ପିଟାଲ ଥିଲା, ଆପଣ ସୋର୍ କରିବେ ସମସ୍ତେ, କ୍ୟାମ୍ପସ୍ ରାତିର 2 ବଜେ ଆମର ଗାଁ ଗହଳିରୁ କେନ୍ସି ଦେହ ଖରାପ ହେଲେ, କୌଣସି ଅସୁବିଧା ହେଲେ ଆଜି କ୍ୟାମ୍ପସ୍ ହସ୍ପିଟାଲ ଥିଲା, ସେ ହସ୍ପିଟାଲକେ ଯାଇକିରି ମେଡ଼ିସିନ୍ କ୍ରୟ କରିପାରୁଥିଲେ ରାତିରେ। ତ କିନ୍ତୁ ଆଜି ରାତିରେ ଯଦି କାହାର ଦେହ ଖରାପ ହେବା ହଠାତ୍ ମେଡ଼ିସିନ୍ ରିକ୍ୱାରମେଣ୍ଟ ହେବା, ଆପଣ ବରଗଡ଼ରେ ଔଷଧ ଦୋକାନଟେ ନାନ ଯାଇକିରି ଆଣିପାରିବେ, କାଣା ଅସୁବିଧା ଇଟା ହେଲା ଦୂରଦୃଷ୍ଟିର ଅଭାବ। ଦେଖୁନ୍, ବିକଶିତ ବରଗଡ଼ ଯଦି କହମା, ରୋଡ୍ ରାସ୍ତା ବନାବାରଟା, ବିଲ୍ଡିଂ ବନାବାରଟା ଯଦି ବିକଶିତ ବରଗଡ଼ ହେ ବୋଲେ ହେଇଛେ, କିଛି ସେଟା ଚିନ୍ତା କରବାର ବିଷୟ ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାମି, ପବ୍ଲିକ ଚିନ୍ତା କରିବେ, ଲୋକ ଜନସାଧାରଣ ଚିନ୍ତା କରିବେ ଯେ ରୋଡ଼ ଉପରେ ରୋଡ଼ ବନାବାରଟା ବିନା ଡ୍ରେନେଜ ଆଉ ବିନା ସ୍ୱେରେଜ ସିଷ୍ଟମରେ ସେଟା ଯଦି ଡେଭଲପମେଣ୍ଟ ହେବ ବୋଲେ ଚିନ୍ତା କରାଯିବା, ଯଦି ବିଲ୍ଡିଂ ବନାବାରଟା ଖାଲି ଡେଭଲପମେଣ୍ଟ
ଆର୍ ନୂଆ ବିଲ୍ଡିଂ ମନେ ସେଥିରେ ଲିଫ୍ଟ ନାଇଁ ଚଲାଉଥିବା, ସେଟା ଯଦି ଡେଭଲପମେଣ୍ଟ ହେ, ହସ୍ପିଟାଲ ଥିବା ଇକ୍ୱିପମେଣ୍ଟସ୍ ନାଇଁ ଥିବା ସେଟା ଯଦି ଡେଭଲପମେଣ୍ଟ ହେ, କ୍ୟାନ୍ସର ହସ୍ପିଟାଲ ଯଦି ଲୋକଙ୍କର ଲଢ଼େଇ କରିକିରି ଲୋକ ଆନ୍ଦୋଳନ କରିକିରି ଆଇଛନ୍, ମୁଁ ଆନିଛନ୍ ସେ ହସ୍ପିଟାଲକେ ଆନିଛନ୍, ଯେନ୍ମାନେ ୱାୱା ନଉଛନ୍, ସେଟା ବି ଚିନ୍ତା କରବାର ବିଷୟ ହେ। ସେ ଜାଗାରେ ଇକ୍ୱିପମେଣ୍ଟ ହାଜି ନାଇଁନ, କେନ୍ସି ପ୍ରକାରର ଡକ୍ଟର ଫେସିଲିଟି ସେ ଜାଗାରେ ନାଇଁନ ସେ ହସ୍ପିଟାଲରେ। ଆଜି ସେ ସବୁ ଜିନିଷ ଗୁଟେ ଇନଫ୍ରାଷ୍ଟ୍ରକ୍ଚରାଲ ଖାଲି ଡେଭଲପମେଣ୍ଟ ତାମାନେ ବିଲ୍ଡିଂ ବନେଇକରି ଯେନ୍ଟାକି ଖାଲି ଠିକାଦାର ପୋଷଣ ନୀତିରେ ଯଦି ଆଜି ଚାଲ୍ବା ବେଲେ ତାହେଲେ ଡେଭଲପମେଣ୍ଟ ହେଇଛେ ବୋଲେ ମୋର ସେଥିରେ କିଛି କହିବାର ନାଇଁନ। ମୁଦା ଦେଖୁନ୍, ମୁଦା ଚାଷୀଙ୍କର ମୁଦା ଅଛେ, ବୁଣାକାରମାନଙ୍କର ମୁଦା ଅଛେ, ଆପଣଙ୍କର ବେକାରୀ ସମସ୍ୟାର ମୁଦା ଅଛେ, ଆପଣଙ୍କର ଯାହା ବି କହିବେ ଆଜି ଟାଟା ପାୱାରର କର୍ପୋରେଟର ଦାଦାଗିରିର ମୁଦା ଅଛେ, ଇ ସବୁ ମୁଦାକେ ଧରିକିରି ଆଗକୁ ଯିବାର ଲାଗି ପଡ଼୍ବା। କଂଗ୍ରେସ ଦଳ ସବୁବେଳେ ଆମର ମଧ୍ୟବିତ୍ତ ପରିବାରର ଦଳ ହେ, ଆମର ଗରିବ ଜନସାଧାରଣଙ୍କର ଦଳ ହେ, ଯେନ୍ମାନେ ଆମର ଶ୍ରମିକମାନଙ୍କର ଦଳ ହେ, ଚାଷୀମାନଙ୍କର ଦଳ ହେ, ଆମର ବୁଣାକାରମାନଙ୍କର ଦଳ ହେ, ଯୁବକମାନଙ୍କର ଦଳ ହେ। କିନ୍ତୁ କିନ୍ତୁ ବିଜେଡ଼ି ଆଉ ବିଜେପି ଦୁଇ ଜଣ ଗୋଟେ ଜାଗାରେ ବସିଛନ୍, ଗୋଟେ ଜାଗାରେ ସେମାନେ ମିଶିଛନ୍। ଅଶ୍ୱିନୀ ବୈଷ୍ଣବଠୁ ବଡ଼ ଏକ୍ଜାମ୍ପଲ୍ କିଛି ନାଇଁନ। ଆପଣ ଗତ ତାଙ୍କର ଏଇଟା ଏକ୍ସପୋଜର୍ ହେଲା ଯେ ଆମେ ତ ଦୁଇ ଜଣ ଠିକ୍ ଅଛେ, ତାଙ୍କର ଦୁଇ ଭିତରେ ଲଭ୍ ଅଛେ, ଲଭ୍ ଅଛେ ଦେଖାବାର୍ ଲି ନାଇଁ ଚାହିଁବାର, ଯେନ୍ତା ଲୁକେଇକରି ଇଏ କରୁଛନ୍ ଯେନ୍ଟା ଲୋକଙ୍କୁ, ଯଦି ସତ୍ସାହ ଅଛେ ସତ୍ କଥା ଯେନ୍ଟା କହୁଥିଲେ ମେଣ୍ଟ କରିଥିତେ କର୍ମୁ ବୋଲୁଥିଲେ କରିଦେଇଥିତେ, ଦେଖିଥିନା ଜନସାଧାରଣ କେତେ ଏକ୍ସେପ୍ଟ କରୁଥିଲେ ସେ ଜାଗାରେ, ସେ ଚିନ୍ତା କରବାର ବିଷୟ। କଥା ହେଉଛେ ଦୁଇ ଜଣ ଲୋକଙ୍କୁ ଠକୁଛନ୍ ଯେ ଆମେ ଅଲଗା ଅଛୁ ବୋଲିକିରି, କିନ୍ତୁ ଆକ୍ଚୁଆଲି ସେମାନେ ଦୁଇ ଜଣ ଏକା ସାଙ୍ଗରେ ଅଛନ୍। ବହୁତ ଭଲ ରେସ୍ପନ୍ସ ଅଛେ ଆମର ମ୍ୟାନିଫେଷ୍ଟୋ ଯାହା ଅଛେ, କଂଗ୍ରେସ ଦଳ ଯେନ୍ ମ୍ୟାନିଫେଷ୍ଟୋ ଦେଇଛେ ସେଟାକେ ଧରିକିରି ଆମେ ଲୋକଙ୍କର ପାଖକେ ଯାଉଛୁ। ମ୍ୟାନିଫେଷ୍ଟୋରେ ମୁଖ୍ୟ ଜିନିଷ କେତେଟା ଜିନିଷ ମୁଁ ଜଣେଇ ଦେବାର ଲାଗି ଚାହିଁବି ଆପଣଙ୍କର ମାଧ୍ୟମରେ, ଯେ ସେଥିରେ ଚାଷୀମାନଙ୍କର ଲାଗି 3,000 ଟଙ୍କା ଆମେ କ୍ୱିଣ୍ଟାଲ ପିଛା ଧାନ କର୍ମା, ଧାନ କ୍ୱିଣ୍ଟାଲ ପିଛା ଦିଆଯିବା ବୋଲିକିରି କୁହାହେଇଛେ। ତାର୍ ସାଙ୍ଗେ ଲୋନ୍ ଛାଡ଼ର କମିଟମେଣ୍ଟ ଅଛେ, ସେ ତାର୍ ପରେ ଚାଷୀମାନଙ୍କର ଲାଗି ପେନ୍ସନ୍ ସ୍କିମ୍ର କମିଟମେଣ୍ଟ ଅଛେ, ଯୁବକମାନଙ୍କର ନୌକରୀର କମିଟମେଣ୍ଟ ଅଛେ, ବେକାରୀ ଭତ୍ତା 3,000 ଟଙ୍କାର କମିଟମେଣ୍ଟ ଅଛେ, ମହିଳାମାନଙ୍କର ଲାଗି SHG ଗ୍ରୁପ୍ମାନଙ୍କର ଲାଗି ତାର ଆମର ତାଙ୍କର ଲୋନ୍ ଛାଡ଼ର କମିଟମେଣ୍ଟ ଅଛେ। ତ ସବୁ ବର୍ଗର ଲୋକଙ୍କର ଲାଗି ଆମର ଯେନ୍ଟା 200 ୟୁନିଟ୍ ଫ୍ରି ଯେନ୍ଟା ଇଲେକ୍ଟ୍ରିସିଟି ତାର କମିଟମେଣ୍ଟ ଅଛେ। ତ ଆଜି ଯେନ୍ ପ୍ରକାର ମ୍ୟାନିଫେଷ୍ଟୋରୁ ଆମେ ଯାଉଛୁ, ଦେଖୁନ୍ ବହୁତ ଲୋକ କହିବେ ଯେ ଏଇଟା ହାଉ ଏତିକିରି ଜିନିଷ ମ୍ୟାନିଫେଷ୍ଟୋରେ କେନ୍ତା ଯାହା କହିଛୁ ଆଗରୁ, ତେଲେଙ୍ଗାନାରେ ଏକ୍ଜିକ୍ୟୁଟ୍ ହେଇସାରିଛି, ଛତିଶଗଡ଼ରେ ଏକ୍ଜିକ୍ୟୁଟ୍ ହେଇସାରିଥିଲା, ତ ଆଜି ଯେନ୍ ଜିନିଷ ଆମର ଇନୁ କେତେ ଟଙ୍କା ଧାନ ବିକ୍ରି ହେଉଛି ଆର୍ ଛତିଶଗଡ଼ରେ କେତେ ଟଙ୍କା ହେଉଥିଲା, ଯେନ୍ଟାକି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କଲା, ତ ଆଜି ଆଜି ସେଟାକେ ସେ ବେନିଫିଟ୍ଟା ଚାଷୀମାନେ ପାଉଛନ୍। ବିଜେପି ଆଉ ବିଜେଡ଼ି କର୍ପୋରେଟର ଦଳ, ଆମେ ହେଲୁ ଜନସାଧାରଣଙ୍କର ଦଳ, ସାଧାରଣ ଜନତାଙ୍କର, ଆମର ସେ ଜିନିଷକେ ନେଇକିରି ଆମେ ଲୋକଙ୍କ ନିକେ ଯାଉଛୁ। ଆଜି ସାଧାରଣ ଯଦି କହିବେ ମେଡ଼ିସିନର ଦାମ ବି ବଢ଼ିଲାନ, ଆପଣ ଚିନ୍ତା କରିବେ ଯେ ମେଡ଼ିସିନ ଲେକ୍ଟୋଡେକ୍ସ ହଉ ଛୁଆମାନଙ୍କୁ ଦିଆହେଉଛି, ଲେକ୍ଟୋଡେକ୍ସର ଦାମ କେତେ ଥିଲା କେତେ ହେଲାନ, ଆପଣ ଚିନ୍ତା କରିବେ କାଣ ପରିସ୍ଥିତି ଅଛି ଯେ ଆପଣ ଭାବବାର୍ ଲାଗି ପଡ଼୍ବା। ସେ ଜିନିଷ ସେଇ ମେସେଜ ନେଇକିରି ଆମେ ଲୋକଙ୍କର ପାଖକେ ଯାଉଛୁ, ଆଉ ଲୋକ ଆମକୁ ସ୍ୱତଃପ୍ରବୃତ ଭାବରେ ତାଙ୍କର ଆକଣ୍ଠ ସମର୍ଥନ ଜଣାଉଛନ୍, ଆଉ ଏଥର ସେଟା ସୁନିଶ୍ଚିତ ଭାବରେ ଭୋଟରେ କନଭର୍ଟ ହେବା, ଆଉ ବରଗଡ଼ରେ କଂଗ୍ରେସ ବିଜୟ ଲାଭ କରବା, ଏତିକି ସୁନିଶ୍ଚିତ ଭାବରେ ଆପଣ ମୋର
ସାଇମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଭଲ୍ଟି ଛକ ବରଗଡ଼ ଏଠାରେ ସମସ୍ତ ପ୍ରକାର ଉନ୍ନତମାନର ସିଟି ସ୍କାନ୍, ଡିଜିଟାଲ ଏକ୍ସରେ, ଓପିଜି, ଇଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ଲେଜର, ଲାପ୍ରୋସ୍କୋପି, ହାଇଟେକ୍, ପାଥୋଲୋଜି, ଆଇସିୟୁ, ମେଡିସିନ୍ ଓପିଡି, ସର୍ଜରୀ ଓପିଡି, ଏଣ୍ଟ ଓପିଡି, ଡେଣ୍ଟାଲ ଓପିଡି, ପେଡିଆଟ୍ରିକ୍ ଓପିଡି, ନ୍ୟୁରୋସର୍ଜନ ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହାସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଭଲ୍ଟି ଛକ ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ 9040096125।